ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀ ହିଡ଼ି ସେବା ସମୟ ସମିତିର ଚାଷୀମାନେ ହାତରେ ବିଷ ବୋତଲ ଧରି ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ସମିତିରେ ଦେଇଥିବା ସେମାନଙ୍କର ଧାନ ବିକ୍ରି ବାବଦରେ ପ୍ରାପ୍ୟ ଟଙ୍କା ପାଇଁ ବାରମ୍ବାର ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଶେଷରେ ସେମାନଙ୍କ ପ୍ରାପ୍ୟ ଟଙ୍କା ନ ପାଇ ସମିତି ଫାଟକରେ ତାଲା ପକାଇ ସମିତି ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ 150ରୁ ଉର୍ଦ୍ଧ୍ୱ ଚାଷୀ ଗତ ମାର୍ଚ୍ଚ ମାସରେ ସମିତିକୁ ସେମାନଙ୍କର ଧାନ ବିକ୍ରି କରିଥିଲେ, ମଧ୍ୟ ସେମାନଙ୍କ ପ୍ରାପ୍ୟ ରାଶି ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ଫଳରେ ସେମାନେ ନିଜ ନିଜର ପରିବାର ପ୍ରତିପୋଷଣ କରିବାରେ ବିଫଳ ହେଉଛନ୍ତି ଏବଂ ପୁଣି ଧାନ ଚାଷ ସମୟ ଆସିଯାଇଥିବାରୁ ଚାଷ କାମ କରିବା ପାଇଁ ଅସମର୍ଥ ହେଉଛନ୍ତି, ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଜୀବନ ହାରିବାର ନିଷ୍ପତ୍ତି ନେଉଥିବା କହିଛନ୍ତି ଧାରଣାରେ ବସିଥିବା ଚାଷୀମାନେ। ସମିତିର ସମ୍ପାଦକ ନରହରି ମାଝୀଙ୍କ କହିବା ଅନୁଯାୟୀ ସମିତିର 750 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ପ୍ରାପ୍ୟ ପାଇ ସାରିଥିବା ବେଳେ ଆହୁରି 155 ଜଣ ଚାଷୀମାନଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। ଏନେଇ ସେ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ, ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ହରି ପ୍ଲାଜା ବର୍ନ ଟୁ ଏଣ୍ଟରଟେନ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ା ଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ, ବାଲେଶ୍ୱର। ଫୋନ 9438755715।